ଜୀବନରେ ସବୁବେଳେ ଏହି ତିନୋଟି କଥା ମନେ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ। ଆସନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ସବୁବେଳେ ଗୋଟେ କଥା ମନେ ରଖିଥିବ। ତୁମର ଯିଏ ଶତ୍ରୁ ଯଦି ତୁମ ଆଗରେ ଅନ୍ୟର କଥା କହିଲା ତାହେଲେ ଜାଣିନିଅନ୍ତୁ ସେ ଲୋକଟି ଘର ଭାଙ୍ଗିବାର ମାହିର। କେବେ ବି ଅନ୍ୟର କଥାକୁ ବିଶ୍ୱାସ କରିବେନି। ନମ୍ବର 2, ଯେତେବେଳେ ତୁମ ପାଖରେ ଟଙ୍କା ଥାଏ ଅନ୍ୟମାନଙ୍କ ପଛରେ ଖର୍ଚ୍ଚ କରନ୍ତି ସେହି ଲୋକମାନେ ତୁମ ପଛରେ କୁକୁର ଭଳି ବୁଲିଥାନ୍ତି। ଆଉ ତୁମ ପାଖରେ ଟଙ୍କା ସରିଗଲେ ତୁମ ପାଖକୁ ଆଉ ଆସନ୍ତି ନାହିଁ। ଯେତେବେଳେ ବି କାହା ପଛରେ ଟଙ୍କା ଖର୍ଚ୍ଚ କରୁଛନ୍ତି ଭାବିଚିନ୍ତି କରନ୍ତୁ। ନମ୍ବର 3, ଏହିଭଳି ଲୋକମାନଙ୍କ ସହିତ ବନ୍ଧୁତା କର ଯେଉଁମାନେ ଆପଣଙ୍କ ଦୁଃଖରେ ଏବଂ ସୁଖରେ ଛିଡ଼ା ହୋଇଥାନ୍ତି। ସେଇମାନଙ୍କ ସହିତ ବନ୍ଧୁତା ରଖ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।